ଆମର ଏଠି 12 ବର୍ଷର ଦୋକାନ ଏଠି ସବୁବେଳେ ଅଫିସିଆଲି ଚାହିଦା କରନ୍ତି ୟୁନିଟ୍ ୱାନ୍ରେ ଫୁଲ ମିଳେ ଆଉ ଅଫିସିଆଲି ସବୁ ଚାହାନ୍ତି ୟୁନିଟ୍ ୱାନ୍ରେ 1 ନମ୍ବର ଏଜି ଛକଠୁ ମାର୍କେଟ୍ ବିଲ୍ଡିଂ ଏପଟେ ଭଲ ଫୁଲ ମିଳେ ଏଠି ଭୁବନେଶ୍ୱର ଅପେକ୍ଷା ଯେତେ ଯେଉଁଠି ଅଧିକା ନିଅନ୍ତି ଏଠି ଟିକେ କମ୍ ରହେ ଆମେ ବାଙ୍ଗାଲୋର ଆଇଟମ୍ ରଖୁଛୁ କାଲକାଟା ଆଇଟମ୍ ରଖୁଛୁ ଲୋକାଲ୍ ଫୁଲ ରଖୁଛୁ ଗେଣ୍ଡୁ ରଜନୀ ଆଉ ଲିଲିୟମ୍ ଅର୍କିଡ଼ି ଜାରବେରା ଆନ୍ଥୋନିୟମ୍ ଏସବୁ ରହୁଛି ଆଉ ବାହାଘର ଗଜରା ଫଜରା ବରାତ କଲେ ଆଉ ବାହାଘରିଆ ବେଡ଼୍ ଫେଡ଼୍ ଗାଡ଼ି ସଜା ଏଇସବୁ ଆମେ କରୁ ଆଉ